ସ୍କୁଲ ପିଅନଙ୍କ ମୃତ୍ୟୁ ଖବର ପାଇ ଶେଷ ଦର୍ଶନ କରିବାକୁ ଯିବା ସମୟରେ ଦୁର୍ଘଟଣାରେ ସ୍କୁଲ ପ୍ରିନ୍ସିପାଲଙ୍କ ସ୍ତ୍ରୀଙ୍କର ମୃତ୍ୟୁ ହୋଇଛି, 8 ଜଣ ଆହତ ହୋଇଛନ୍ତି। କୋରାପୁଟ ଜିଲ୍ଲା ଜୟପୁର ମନ୍ତ୍ରିଆମ୍ବ ଘାଟିରେ ଦୁର୍ଘଟଣା ଘଟିଛି। ଘରୋଇ ଇମାନୁଏଲ ସ୍କୁଲ ବସ୍ରେ 23 ଜଣ ସ୍କୁଲ କର୍ମଚାରୀ ଯାଉଥିଲେ, ବ୍ରେକ୍ ଫେଲ୍ ହେବାରୁ ବସ୍ଟି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସ୍କୁଲ ପ୍ରିନ୍ସିପାଲଙ୍କର ପତ୍ନୀ ନୀଳିମା ପଣ୍ଡା ଘଟଣାସ୍ଥଳରେ ପ୍ରାଣ ହରାଇଛନ୍ତି। ଆହତମାନଙ୍କୁ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବଡ଼ ସୂଚନା, ସ୍କୁଲ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା, ସ୍କୁଲ ପିଅନଙ୍କର ମୃତ୍ୟୁ ଖବର ପାଇ ଶେଷ ଦର୍ଶନ କରିବାକୁ ଯିବା ସମୟରେ ଏଭଳି ଏକ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ସ୍କୁଲର ପ୍ରିନ୍ସିପାଲଙ୍କ ସ୍ତ୍ରୀଙ୍କର ମୃତ୍ୟୁ ହୋଇଛି, 8 ଜଣ ଏଥିରେ ଆହତ ହୋଇଛନ୍ତି। କୋରାପୁଟ ଜିଲ୍ଲା ଜୟପୁର ମନ୍ତ୍ରିଆମ୍ବ ଘାଟିରେ ଏହି ଦୁର୍ଘଟଣା ଘଟିଛି। ଘରୋଇ ଇମାନୁଏଲ ସ୍କୁଲ ବସ୍ରେ 23 ଜଣ ସ୍କୁଲ କର୍ମଚାରୀ ଯାଉଥିଲେ, ବ୍ରେକ୍ ଫେଲ୍ ହେବାରୁ ବସ୍ଟି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସମ୍ପର୍କରେ ଅଧିକ ଆଲୋଚନା କରିବା ଋଷିକେଶ ମିଶ୍ର, ଆମ ଜୟପୁର ରିପୋର୍ଟର ଅଛନ୍ତି। ଋଷିକେଶ, କ'ଣ ଏ ଘଟଣା? ସ୍କୁଲ ପ୍ରିନ୍ସିପାଲଙ୍କ ପତ୍ନୀ ନୀଳିମା ପଣ୍ଡାଙ୍କର ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସୁଛି। ଦେଖନ୍ତୁ ଅବିନାଶ, ସ୍କୁଲ ପିଅନ ମୃତ୍ୟୁବରଣ କରିଥିଲେ ଏବଂ ଏହି ଖବର ପାଇକି ସ୍କୁଲର ସମସ୍ତ କର୍ମଚାରୀ ସହିତ ପ୍ରିନ୍ସିପାଲ ଏବଂ ସମସ୍ତେ ଶେଷ ଦର୍ଶନ କରିବାକୁ ଯାଉଥିଲେ। ଏତିକି ବେଳେ ଜୟପୁର ଏକ ଘରୋଇ ସ୍କୁଲ ଇମାନୁଏଲ ସ୍କୁଲ ବସ୍ରେ ମନ୍ତ୍ରିଆମ୍ବ ନିକଟରେ, ଘାଟି ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଦୁର୍ଘଟଣାରେ ପ୍ରିନ୍ସିପାଲ ଯିଏ ଅଛନ୍ତି ତାଙ୍କ ପତ୍ନୀ ନୀଳିମା ପଟ୍ଟନାଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି ଏବଂ ପ୍ରାୟ 23 ଜଣ କର୍ମଚାରୀ ସେଥିରେ ବସିଥିଲେ ଏବଂ 8 ଜଣଙ୍କୁ ଆହତ ହୋଇଛନ୍ତି। ବର୍ତ୍ତମାନ ଆହତମାନଙ୍କୁ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି ଏବଂ ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କର ଯୋଉ ଗୁରୁତର ଯୋଉମାନଙ୍କୁ ସଙ୍ଗେ ସଙ୍ଗେ ଶହୀଦ ଲକ୍ଷ୍ମୀ ମେଡିକାଲକୁ ପଠାଇବାର ବ୍ୟବସ୍ଥା କରାଯାଇଛି। ଘଟଣାଟି ଘଟିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ମନ୍ତ୍ରିଆମ୍ବ ଘାଟିରେ ଏବଂ ଘରୋଇ ସ୍କୁଲ ବସ୍ରେ ବ୍ରେକ୍ ଫେଲ୍ ହୋଇଯିବାରୁ ଏପରି ଘଟଣା ଘଟିଛି ଏବଂ ଯୋଉ ଗାଡ଼ିଟି ଯାଉଥିଲା ଭାରସାମ୍ୟ ହରାଇବାରୁ ଦୁର୍ଘଟଣା ହୋଇଥିବା ଅନୁମାନ କରାଯାଉଛି ଏବଂ ପ୍ରାଥମିକ ସୂଚନାରୁ ଜଣାପଡ଼ିଛି। ସ୍କୁଲରେ ପ୍ରାୟ 23 ଜଣ କର୍ମଚାରୀ ବସିଥିଲେ ଏବଂ ସେଥିରୁ 8 ଜଣଙ୍କୁ ଗୁରୁତର ଆହତ ହୋଇଛନ୍ତି ଏବଂ ସେଥିରୁ ଅତି ସଂକଟାପନ୍ନ ଦୁର୍ଘଟଣାରେ ଯୋଉମାନେ ଆହତ ହୋଇଛନ୍ତି ସେମାନଙ୍କୁ ଶହୀଦ ଲକ୍ଷ୍ମୀନାୟକ ମେଡିକାଲ କଲେଜକୁ ନେବା ପାଇଁ ବ୍ୟବସ୍ଥା କରାଯାଉଛି। ଅବିନାଶ, ସୂଚନା ପାଇଁ ଜୟପୁର ରିପୋର୍ଟର ଥିଲେ ଋଷିକେଶ ମିଶ୍ର। ଅଧିକ ଆଲୋଚନା ଏ ସମ୍ପର୍କରେ ଆମେ କରୁଥିଲେ ସ୍କୁଲ ବସ୍ ଦୁର୍ଘଟଣା ସମ୍ପର୍କରେ।